ଏବେ ଯେମିତି ଖରା ଚାଲିଛି ସେଥିପାଇଁ ଘରେ ସମସ୍ତେ ଥଣ୍ଡା ପାନୀୟ ପ୍ରସ୍ତୁତ କରିକି ପିଅନ୍ତୁ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ବେଲ ପଣା। ପ୍ରଥମେ ଗୋଟେ ନଡ଼ିଆକୁ ନେଇ 2 ଫାଳ କରି ସେଥିରୁ ଟିକେ କୋରିକି ରଖିଦିଅନ୍ତୁ। ଗୋଟିଏ ବେଲକୁ 2 ଫାଳ କରି ସେଥିରୁ ଚାମଚରେ କୋରି ଦେଇ ଭଲ ଭାବରେ ଟିକେ ଚକଟି ଦେଲେ ସେଥିରୁ ମଞ୍ଜି ଗୁଡ଼ିକ ଅଲଗା ହୋଇଯାଇଥାଏ। ଯେହେତୁ ବେଲରେ ମଞ୍ଜି ଥାଏ। ଭଲ ପାଣି ଦେଇକି ଭଲ ଭାବରେ ଟିକେ ତାକୁ ଚକଟି ଦିଅନ୍ତୁ। ସେଥିରୁ ମଞ୍ଜି ଗୁଡ଼ିକ ଅଲଗା ହେଇଯିବ। ଅଲଗା ହୋଇଗଲା ପରେ ସେଥିରେ ଥଣ୍ଡା ପାଣି ଦେଇ ଫ୍ରିଜ୍ ପାଣି ଦେଇ ଦିଅନ୍ତୁ। ନଡ଼ିଆ କୋରା, ପାଚିଲା କଦଳୀ 2ରୁ 3ଟି ଦେଖିକି ଆପଣ ଯେତିକି ବେଲ ନେଇଥିବେ ତା ଅନୁସାରେ ପାଚିଲା କଦଳୀ ଦେବେ। ଚିନି ବଦଳରେ ଗୁଡ଼ ବ୍ୟବହାର କରନ୍ତୁ, ଦେହ ପାଇଁ ଭଲ। ମାନେ ଖରାଦିନେ ପେଟ ବି ଥଣ୍ଡା ହୋଇଥାଏ ଗୁଡ଼ ପିଇବା ଦ୍ୱାରା। ଆଉ ଛେନା, ମିଠେଇ ଆପଣ ଯାହା ପକେଇ ପାରିବେ, କିନ୍ତୁ ଛେନାପୋଡ଼ ଟିକିଏ ମୁଁ ପକେଇଥିଲି। ଗୋଲମରିଚ ଗୁଣ୍ଡ ଦେଇ ବେଲପଣା ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଘରେ ପିଇବାକୁ ଦିଅନ୍ତୁ। ଖରାଦିନ ଯେହେତୁ ଥଣ୍ଡା ପାନୀୟ ନିହାତି ଦରକାର। ବାହାରୁ ଥଣ୍ଡା ପାନୀୟ ନ କିଣି ଘରେ ନିଜେ ପ୍ରସ୍ତୁତ କରିଦିଅନ୍ତୁ। ଲାଇକ୍ ଟିକେ କରିବାକୁ ଜମାରୁ ଭୁଲ